ହୃଦୟରେ ଏକ ଅପସରା ଦୃଶ୍ୟ ତାଙ୍କ ମନରେ ରହିଯାଇଥିଲା ଏବଂ ସେ ତାଙ୍କ ମାଙ୍କର ଯେଉଁ ଇଚ୍ଛା ଥିଲା ଯେ ମୋ ପୁଅ ଗୋଟିଏ ସୂର୍ଯ୍ୟ ମନ୍ଦିର କରୁ ତାହା ସେହି କଥାକୁ ସେ ଶିବେଇ ସାନ୍ତରାଙ୍କ ପାଖରେ ଉପସ୍ଥାପନ କରିଛନ୍ତି କାରଣ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ସୂର୍ଯ୍ୟଙ୍କୁ ପୂଜା କରି ସ୍ଵୟଂ କୃଷ୍ଣଙ୍କର ପୁତ୍ର ସାମ୍ବ କୁଷ୍ଠ ରୋଗରୁ ମୁକ୍ତ ପାଇଥିଲେ ତେଣୁ ସେ ଏକ ଏହି ଚନ୍ଦ୍ରଭାଗା ତୀରରେ ଏବଂ ପଦ୍ମତୁଳା ଗଣ୍ଡ ଉପରେ ମନ୍ଦିର ତୋଳେଇବା ପାଇଁ ସେ ଏହି ଦାୟିତ୍ୱ ତାଙ୍କର ବିଶ୍ୱସ୍ତ ମନ୍ତ୍ରୀ ଶିବେଇ ସାନ୍ତରାକୁ ଅର୍ପଣ କରିଛନ୍ତି ଦ୍ୱିତୀୟ ଦୃଶ୍ୟରେ ଦେଖିଥିଲେ ଯେ ବିଶୁଙ୍ଗହରାଣାର ଘର ଏବଂ ଧରମା ବାର ବର୍ଷର ପିଲା ଧରମା କାନ୍ଦି କାନ୍ଦି ମା'ଙ୍କୁ ଅଝଟ କରି କହୁଛି ଯେ ମୋ ବାପା କିଏ ମୋ ବାପା କାହାନ୍ତି ମୋ ବାପାର ପରିଚୟ କହେ ମୋ ବାପା ଅଛନ୍ତି ତ ଏବଂ ଶେଷରେ ଧର ମାର ମା ତାକୁ ସତକଥା କହିଛି ଯେ ବାର ବର୍ଷ ହେଲା ବାପା ରାଜାଙ୍କ ଆଦେଶରେ ଯାଇଛନ୍ତି ମନ୍ଦିର ତୋଳିବା ପାଇଁ କିନ୍ତୁ ଏପର୍ଯ୍ୟନ୍ତ ଫେରି ନାହାନ୍ତି ଏବଂ ସେ ଆଶା କରୁଛି ଯେ ତା ବାପା ଭଲରେ ଥିବେ ଏବଂ ଭଲରେ ଫେରିଆସିବେ ଠିକ୍ ଏହି ସମୟରେ ଜଣେ ଆଗନ୍ତୁକ ଆସି ଖବର ଦେଉଛନ୍ତି ଯେ ବର୍ତ୍ତମାନ ବାରଶହ ବଢ଼େଇ ବାର ବର୍ଷ ଲାଗି ଯେଉଁ ସୁନ୍ଦର ମନ୍ଦିର ତିଆରି କରିଥିଲେ କିନ୍ତୁ ତା'ର ଦଧି ନଉତି ବସିପାରୁନି ତେଣୁ ମନ୍ଦିର ବର୍ତ୍ତମାନ ଅସମ୍ପୂର୍ଣ୍ଣ ରହିଛି ଏବଂ ରାଜା ଆଦେଶ ଦେଇଛନ୍ତି ଯଦି ସେମାନେ ଦଧି ନଉତି ନ ବସାଇ ପାରିବେ ତେବେ ବାରଶହ ବଢ଼େଇଙ୍କର ମୁଣ୍ଡ କାଟ ହେବ ଏହି କଥା ଶୁଣି ଧରମାର ମା ର ହୃଦୟ ବିଚଳିତ ହୋଇଯାଇଛି ସେହି ସମୟରେ ଧରମା ତା ବୋଉକୁ ଅନୁରୋଧ କରି କହିଛି ମୁଁ ବାପାଙ୍କ ପାଖକୁ ଯିବି কিন্তু তা মা শুনে আশ্চর্য হয়ে যাই যে তু বাপাঙ্ পাখু যাই কম করব ঠিক সেই সময় ধর্মা বাধ্য করছি জিৎ করেছি মো বাপাঙ্ক পাখু মো বাপাঙ্ক পাখু যাবি কালে বাপা চিহ্নিপারে ন চিহ্নিপারে সেপা ধরমার মা তা সাথে বাড়ি বাড়ির কোলি এবং মুদিদে পঠাইছি তেমন এই দৃশ্য যা আমি আলোচনা করে তাপরে আমি আলোচনা করা আজর ভিডিওটি তৃতীয় দৃশ্য ଚନ୍ଦ୍ରଭାଗ ତୀର ଏବଂ ନିକଟରେ ଚୂଳ ବିହୀନ କୋଣାର୍କ ମନ୍ଦିର ଦେଖାଯାଉଛି ବିଶୁ ମହାରଣା ଏକାକୀ ପଦଚାରଣ କରୁଥିଲା ଅର୍ଥାତ୍ ତୃତୀୟ ଦୃଶ୍ୟରେ ମନ୍ଦିର ପୁରା ଚନ୍ଦ୍ରଭାଗା ତୀରରେ ଚୂଳ ବିହୀନ ମନ୍ଦିରଟି ଠିଆ ହୋଇଛି ବିଶୁ ମହାରଣା ଏକାକୀ ପଦଚାରଣ କରୁଛି ତେବେ ଆସ ଏହି ନାଟକଟିକୁ ଆରମ୍ଭ କରିବା ଇ କାଳରାତି କ'ଣ ପାଇବ ଘର ଦ୍ୱାର ସ୍ତ୍ରୀ ପୁତ୍ର ସମସ୍ତଙ୍କୁ ଛାଡ଼ି ବାର ବର୍ଷ କାଳ ଲୁହ ଲହୁ ଢାଳି ଯେଉଁ କାମରେ ହାତ ଦେଇଥିଲି ତାହା ପୂର୍ଣ୍ଣ ହୋଇପାରିଲାନି ଆଜି ଏ ଚୂଳ ବିହ୍ନ ମନ୍ଦିର ଯେମିତି ଭାସ୍କର କୂଳର ମଉଡ଼ମଣି ବିଶୁ ମହାରାଣକୁ ଉପହାସ କରି କହୁଛି ବିଶୁ ତୁ ହାରିଯାଇଛୁ ସମୁଦ୍ର ଭିତରେ ପଥର ଖଞ୍ଜି ଯେଉଁ ବିରାଟ ଦେଉଳ ଛିଡ଼ା କରିଛୁ ତା'ର ଦଧି ନଉତି କାହିଁ কি সেই কি পিলা তুবি ক' বিষুমহৰাণা থটা কৰিব আছো ব কি কিয় মধুৰ তোমাৰ ডাক ডাক আছে মতে বা বুলি ডা সেই ঠিক ইয়াৰ বয়সৰ ইয়াৰ পাৰি হৈ থপ্ন হেত দুন এঠি তোৰ কি কাম ନା ବାବା ଏଇ ଦେଉଳକୁ ଦେଖୁଥିଲି ସାରାଦିନ ଖାଲି ଦେଉଳ ଆଡ଼େ ଚାହିଁ ରହିଛି କ'ଣ କହିଲୁ ସାରାଦିନ ହଁ ବାବା କି ସୁନ୍ଦର କାରୁକାର୍ଯ୍ୟ ନିହଳ ମୁନରେ ଓଡ଼ିଆ କାରିଗର ଯେମିତି ପଥର ଦେହରେ ଜୀବନ ଦେଇଛି ମୁଁ ଆଖି ଫେରାଇ ପାରୁନି ହେଲେ ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ କୁହନ୍ତୁ ବାବା ଦଧିନ ବସିପାରୁନି କାହିଁକି ସେ କଥା ଯଦି ମୁଁ କହିପାରନ୍ତି ତାହେଲେ ଭାବନା ଆଉ କ'ଣ ଥିଲା ସତ ଯେ ହେଲେ ମୁଁ ଭାବୁଛି କ'ଣ ଭାବୁଛୁ ଏଡ଼େ ବକଟେ ପିଲା ତୁ ଫେରେ ପିଲା ହେଲେ ବି ମୁଁ ଓଡ଼ିଆ କାରିଗରର ପିଲା ସତେ ଆଚ୍ଛା ତୁ କ'ଣ ଭାବୁଛୁ ଶୁଣେ ମୁଁ ଭାବୁଛି ଦେଉଳର ଘନ କେନ୍ଦ୍ର ସହିତ ଦଧିନଉଦୀ ଗୋଟିଏ ସରଳରେଖାରେ ରହିପାରୁନି କେଉଁଠି କିଛି ଗୋଟିଏ ଦୋଷ ରହିଯାଇଛି ଆଶ୍ଚର୍ଯ୍ୟ কি রে তু তুই পুরি বিষু মহারাণার বিচারে ত্রুটি বাহার করছু তোর এডে স্পর্ধা ক্ষমা কর বাবা কারিগর পিলা তো বেড়ে বেড়ে পোথিপত্র দেখে অসম্ভব অসম্ভব তু গোটে মায়াবি মতো আঘাত দেওয়া আসিছু মতে আদেশ দিও বাবা থ চেষ্টা করে দেখে না না বাবা বাবা ডাকি তু মতো ছড়া আসিছু তেহ কলি তু ভুল ধরবু মোর বিশু মহারাণ পুঁ মানিষার ভুল হুয়া বাবা তুমি পাদ থি মতো খালিযোগ দিও। না কেবে নে বিশু ভাই তু আসি এইটি আাবলে কণ হব আমি রাতেটা সমস্ত একাঠি সাং হয়ে খাই পি খুশি কটাইবা রাতে পারলে তো মুন্ড কঠ হাই কালি তো মরিবা কথা এত বেড়ে মরি লাভ কণ শেষ তোর মৌজ করি চাল ভাই মানে এ ছুয় দেখুচ এ বাচাড়ি দেউল চুঁড়ি মারিদব কোণ কুচ বিশু ভাই এ মেঞ্চটা টোকা খন্ড কেন আজ্ঞা দেলে মুরে চেষ্টা করবি তোরে গাইকি রু এ রাতেটা সারা যেতে পার চেষ্টা কর বিশু ভাই কোণ কৌছু কহ মুি ভাবু এ সামান্য বাড়ক যদি চুড়ি মারিদি তাহলে আমি আপনি মুহ দেখ আম ক ଇଏ କି କଥା କହୁଛ ବାବା ଓଡ଼ିଆ କାରିଗର ମାନ ରଖିବାକୁ ମୁଁ ପଣ କରି ଆସିଛି ଆପଣମାନଙ୍କ ଜୀବନ ରକ୍ଷା ହେବା ସଙ୍ଗେ ସଙ୍ଗେ ଦେଉଳର ବି ମୁଣ୍ଟି ମରାଯିବ ମହାରଜା ଖୁସି ହେବେ ଏ ପିଲା ତ ଠିକ୍ କଥା କହୁଛି ଏମିତି ମରିବା ସେମିତି ବି ମରିବା ସେ ତ ଚେଷ୍ଟା କରି ଦେଖାଯାଉ କ୍ଷତି କ'ଣ ଯା ରେ ବାବୁ ଆମେ ସମସ୍ତେ ରାଜି ଯଦି ପାରିବୁ ଦେଉଳର ଚୂଳି ମାରି ଏ ଜାତିର ମାନ ତୁଇ ରଖ ସେଇ କଲ୍ୟାଣ ମୋତେ କର ମଉସା ঠাকুরে তুমি মোর সাহা ভরসা জয় জগন্নাথ ইয়ে কি পরীক্ষা মো দক্ষিণ বাহু ঘন ঘন কম্পি উঠুছি কিন্তু কে এই বাড়ক প্রভু তুমি সাহা হুও চাল ভাই মানে সে পিলা যা করি করু আমি খাই পি শা চল চন্দ্রভাগা তীর রাতে পাহি আসুছি অদূরে কোণার্ক মন্দির দধি নৌতি মুন্ডি মরি মাইছি ধর্মা ও মহারানা মহারাণা কথাবার্তা হলে କ'ଣ ଭାବୁଛ ବାବା ନା ତୁମେ କ'ଣ ଖୁସି ନୁହଁ ମୋ କାମରେ ହେଲେ ତୁ କିଏ ତୁ କ'ଣ ସ୍ୱର୍ଗରୁ ଦେବଦୂତ ଏଇ ମାଟିରୁ ଓହ୍ଲେଇ ଆସିଛୁ ସତ କହ ବିଶୁ ମହାରାଣର ସାରା ଜୀବନର ସାଧନାକୁ ବିଦ୍ରୁପ କରି କିଏ ତୁ ମୋ ଆଗରେ ଛିଡ଼ା ହୋଇଛୁ କ୍ଷମା କର ବାବା ମୁଁ ଧରମା ତୁ ମୋର ପୁଅ ମୋ ପୁଅ ଆ କି ଶାନ୍ତି କି ଆନନ୍ଦ ନା ନା ମିଛ କଥା ମୋ ପୁଅ ଯାଇ କେତେ ଦୂରରେ ସେ ଜନ୍ମ ହେବା ଆଗରୁ ମୁଁ ଘରୁ ଆସିଥିଲି ବାର ବର୍ଷ ପୁରୀଗଲା ଏଠି ସେ କୁଆଡ଼ୁ ଆସିବ ଦେଖ ବାବା ମା ମୋ ହାତରେ ଆମ ବାଡ଼ିର କୋଳି ଆଉ ଏ ମୁଦି ଦେଇଛି ଧରୁ ମୁଁ କି ଭାଗ୍ୟ ମୋର ଆଜି ମୋ ଆଖି ପବିତ୍ର ହେଲା ରେ ବାପା ବାବା ହଁ ବାପ ମୋରି ପୁଅ ବୋଲି ତୁ ବାପର ତ୍ରୁଟି ସୁଧାରିପାରିଛୁ ଅସାଧ୍ୟକୁ ସାଧନା କରିଛୁ ଆ ଆରେ ଧନ ମୋର ମୋ କୋଳ କୁହା ତୋତେ ଆଲିଙ୍ଗନ କରି ମୁଁ ତୃପ୍ତି ଲାଭ କରେ সবু ঠিক হ'ল যে বিষু ভাই আমি সমসে তোটাই কথা পচাৰিব আছোঁ মোৰ প্ৰলয় হৈ যাব পচে তো আমি উত্তৰ চাহু বড়ী হৃদয় নাই বাৰশ বঢ়ি ৰে ধৰমা মৰি গলে কিছু ক্ষতি হ'ব নাই সবুদিন কু এই শিল্পীগণ বঞ্চি ৰো তাৰ ଜମା ପାଖରୁ ଛାଡ଼ିବିନି ଦେଖ ଦେଖେ କାହାର ଏତେ ଶକ୍ତି ବାପାଠୁ ପୁଅକୁ ଛଡ଼େଇ ନେବ ବିଶୁ ତୁ କ'ଣ ପାଗଳ ବାବା ମୋତେ ପାଦ ଧୂଳି ଦିଅ ମୋ ଦେଶ ଆଉ ଜାତି ପାଇଁ ମୁଁ ଜୀବନ ଦେବି ମୋ ମା କୁ କହିବ ବାପାର ନାଁ ରଖି ମୁଁ ଚାଲିଯାଉଛି ଗର୍ବ କରିବ କେବେ କାନ୍ଦିବ ନାହିଁ ମୁଁ ସିନା ତାର ଗୋଟିଏ ପୁଅ ସେ ଆଜି ଆମ କାରିଗର କୂଳର ମାଆ ବିଦାୟ ବାବା ବିଦାୟ ଜନ୍ମଭୂମି